ଛନ୍ତି 91.9 ସାର୍ଥକ ଏଫଏମ୍ ଏଥର ଜମିଲା। ଆଜିର ମର୍ଣ୍ଣିଂ ଜଲ୍ସର ଟପିକ୍ ଅଛି ପ୍ରେମ କଲେ ଡର ଲାଗେ କି। ତେବେ ଏ ବିଷୟରେ କଥା ହେବା ଆଗରୁ ଆସନ୍ତୁ ଶୁଣି ନେବା 91.9 ସାର୍ଥକ ଏଫଏମ୍ ର ଗୋଟେ ସୁପର ହିଟ୍ ଟ୍ରାକ୍। ନିଶ୍ୱାସ ତୋ ବିନା ମୋର ଚାଲେ ନା। ତତେ ଜମା ଡର ଲାଗେନି? ଲିସା ବାପା ଭାଇ ଡେଞ୍ଜର ଲୋକ, ଜାଣିଲେ ତତେ ଜୀଅନ୍ତା ଜାଳିଦେବ। ଡର ତ ଲାଗେ, ହେଲେ ତା ବାପାକୁ ନୁହେଁ, ସେ ଝିଅକୁ। ଏ ଡର ଭାରି ରୋମାଣ୍ଟିକ ଡର, ସେ ଝିଅ ମୋତେ ଭଲ ପାଇବ କି ନାଇଁ। ଆଉ ଗୋଟାକୁ ଦେଖ, ପୋଡ଼ା ମୋବିଲ ଭଳିଆ ଚେହେରା ପାଇଛି, ସବୁଦିନ ସକାଳୁ ଗାଧେଇ ପାଧେଇ ଚାଲି ଆସୁଛି ଡ୍ୟୁଟି କଲା ଭଳିଆ, ଦେଖୁନୁ ଦେଖ। ଆଲୋ ପୋଡ଼ା ମୁହିଁ, କ'ଣ ଏଇଠି କ'ଣ ଠିଆ ହେଇଛୁ? ତତେ କ୍ଷୀର ଜଗିବାକୁ କହିଥିଲି, ଉତୁରି ଗଲା ନା? କାଇଁ ପାଟି କରୁଛୁ କହିଲୁ? ତୁ ଗଲୁ ଏଠୁ? ଅଙ୍କଲ ଟିକେ ପମ୍ପ ଦେଇଦେଲେ। ଏ ବ୍ଲାକ୍ ରୋମିଓ, ଏଇ ପମ୍ପଟା ଟିକେ ଦେଇଦେ। ଆବେ ଟିକେ ତଳୁକୁ ଅନେଇକି ବି ଚାଲ। କ'ଣ ହେଲା ବେ? ତତେ ଜମା ଡର ଲାଗେନି? ଲିସା ବାପା ଭାଇ ଡେଞ୍ଜର ଲୋକ, ଜାଣିଲେ ତତେ ଜୀଅନ୍ତା ଜାଳିଦେବ। ଡର ତ ଲାଗେ, ହେଲେ ତା ବାପାକୁ ନୁହେଁ, ସେ ଝିଅକୁ। ଏ ଡର ଭାରି ରୋମାଣ୍ଟିକ ଡର, ସେ ଝିଅ ମୋତେ ଭଲ ପାଇବ କି ନାଇଁ। ଆଉ ଗୋଟାକୁ ଦେଖ, ପୋଡ଼ା ମୋବିଲ ଭଳିଆ ଚେହେରା ପାଇଛି, ସବୁଦିନ ସକାଳୁ ଗାଧେଇ ପାଧେଇ ଚାଲି ଆସୁଛି ଡ୍ୟୁଟି କଲା ଭଳିଆ, ଦେଖୁନୁ ଦେଖ। ଆଲୋ ପୋଡ଼ା ମୁହିଁ, କ'ଣ ଏଇଠି କ'ଣ ଠିଆ ହେଇଛୁ? ତତେ କ୍ଷୀର ଜଗିବାକୁ କହିଥିଲି, ଉତୁରି ଗଲା ନା? କାଇଁ ପାଟି କରୁଛୁ କହିଲୁ? ତୁ ଗଲୁ ଏଠୁ? ଅଙ୍କଲ ଟିକେ ପମ୍ପ ଦେଇଦେଲେ। ଏ ବ୍ଲାକ୍ ରୋମିଓ, ଏଇ ପମ୍ପଟା ଟିକେ ଦେଇଦେ। ଆବେ ଟିକେ ତଳୁକୁ ଅନେଇକି ବି ଚାଲ।